କେତେ ଦିନ ପରେ ଦେଖା କଣ ହେଇଛି ମୋବାଇଲ ଉପରକୁ ବୋଧେ ମୋର ତ କାମ ଜାଣିଛୁ ମୁଁ ଗୋଟେ ଏବେ ନୂଆ ଗୋଆରେ ହୋଟେଲ ଖୋଲିଛି ସେ ହୋଟେଲ ପାଇଁ ମୋର 2-4ଟା ତରୁଣୀ ଆବଶ୍ୟକ ଠିକ ଅଛି ବଢିଆ ଏତେ ତରୁଣୀ ଦରକାର ଶୁଦ୍ଧ ନକୌଶଳୀ ଝିଅ ବଢିଆ କଥାରେ ନାଇଁ si prova ama kira kau mesti dapat turun lagi ini lagi pemain atau tahu
ଓଡ଼ିଶାରେ